ରିଶ୍ୟାମ ରଥ ସୁରକ୍ଷା ନେଚର ହେଲ୍ଥ କେୟାର ସଂସ୍ଥାର ମୁଁ ଆବାହକ ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ନବରାତ୍ରି ଚାଲିଛି ଯେଉଁ ଦଶହରା ଦୁର୍ଗାଙ୍କର ଆଗମନୀ ଉତ୍ସବ ଆମର ଶରତ ଋତୁର ଏ ଯେଉଁ କାଶତଣ୍ଡି ଫୁଲ ଯେତେବେଳେ ଆସେ ଆମେ ଭାବୁ ଏଥର ଶରତ ଋତୁ ଆସିଗଲା ମା ଭବାନୀ ବା ଦୁର୍ଗା ଆବିର୍ଭୂତ ହେବେ ଦେଶର ସମସ୍ତଙ୍କୁ ସୁଖ ସମ୍ପଦ ଭରପୁର ଦେବେ ପ୍ରତିବର୍ଷ ଆମର ଗୋଟେ ଭୟ ଥିଲା ଯେ ଅକ୍ଟୋବର ମାସରେ ବା ଆମର ଦୁର୍ଗାପୂଜା ସମୟରେ ବାତ୍ୟା ବନ୍ୟା ହେଇକରି ବହୁତ କ୍ଷତି କରୁଥିଲା ସେଥିପାଇଁ ସେଇଥିରୁ ଆମେ ବଞ୍ଚିତରୁ ଜାଣିପାରୁଛୁ ଯେ ମା ଭବାନୀଙ୍କର ବା ଦୁର୍ଗାଙ୍କର ଆମ ପ୍ରତି ବହୁତ କିଛି ଆଶୀର୍ବାଦ ଅଛି ସେଥିପାଇଁ ଆମ ସମସ୍ତ ପୁରୀ ସହରବାସୀଙ୍କୁ ଶୁଭରେ ରଖିଛନ୍ତି ଆଉ ଦୁର୍ଗା ମାଆଙ୍କୁ ମୁଁ କାହିଁକି ବେଶୀ ଭଲ ପାଏ କହିବାର କାରଣ ହେଉଛି ପ୍ରତ୍ୟେକ ପୁରାଣ ଶାସ୍ତ୍ର ଯେତେ ଗୀତା ଭାଗବତ ଯାହା ବି ଅଛି ସବୁଠି ଆବିର୍ଭୂତ ଦୁର୍ଗାଙ୍କର ହିଁ କଥା ଅଛି ରାମଚନ୍ଦ୍ର ବି ବିପଦବେଳେ ଦୁର୍ଗାଙ୍କୁ ଡାକିଛନ୍ତି ଆଉ କୃଷ୍ଣ ବି ଦୁର୍ଗାଙ୍କୁ ସାଙ୍ଗରେ ଭଉଣୀ ଭାବରେ ନେଇକରି ବି ବଞ୍ଚିଛନ୍ତି ଏମିତି ସବୁ ଦେବାଦେବୀ ଦୁର୍ଗାଙ୍କର ହିଁ ସାଥ ନେଇଛନ୍ତି ସେଥିପାଇଁ ଆମେ ସେ ଦୁର୍ଗାଙ୍କ ପାଖରେ ନତମସ୍ତକ ହେଇ କହୁଛୁ ଯେ ଏଇ ନବରାତ୍ରିର ଆଉ ଏଇ ଦଶହରା ପର୍ବର ସମସ୍ତ ଲୋକଙ୍କୁ ସୁଖରେ ରଖିଥାନ୍ତୁ ଏବଂ ଶାନ୍ତିରେ ରଖିଥାନ୍ତୁ ଏହା ହିଁ ମୋର କାମନା।